ଲକଡାଉନ୍ ଡିକ୍ଲେୟାର କରିବା କ୍ଷେତ୍ରରେ ଯେପରି ଜଣାପଡ଼ୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। କାଲି ଶୁଣିଥିଲୁ ମୋଦି ମହାଶୟ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ଆକୁ ଡିକ୍ଲେୟାର କରିବେ ବୋଲି। ଇଏ ଆଗରୁ ଡିକ୍ଲେୟାର କଲେ, ଗଲାଥର ଯେମିତି କରିଥିଲେ। ଠିକ୍ ଅଛି, ଆବଶ୍ୟକତା ଦୃଷ୍ଟିରୁ ସେ ଅନୁଭବ ଯଦି କରିଛନ୍ତି, ରାଜ୍ୟ ସରକାର କରିବା କଥା ସେ କଲେ। କିନ୍ତୁ ଗତ କିଛି ଦିନ ଯେଉଁ ଲକଡାଉନ୍ ହେଲା, ସେଥିରୁ କିଛି ଶିକ୍ଷା ରାଜ୍ୟ ସରକାର ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଲୋକମାନେ ଯେଉଁ ହଇରାଣ ହେଲେ, ଯେଉଁପରି ଅବ୍ୟବସ୍ଥିତ ଅବସ୍ଥାରେ ରହିଲେ, ଯାହା ବି ସରକାର ଡିକ୍ଲେୟାର କଲେ ତା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଯଦି ସେହିପରି ଭାବରେ ହେବେ, ଆସନ୍ତା 15 ଦିନ ଲୋକେ ଆହୁରି ଅବସ୍ଥାର ସମ୍ମୁଖୀନ ହେବେ। ସେଥିପାଇଁ ଲୋକାଲ ସରକାର ସତର୍କତା ଅବଲମ୍ବନ କରିବେ ବୋଲି ମୋର ବିଶ୍ୱାସ ଏବଂ ତାକୁ ଅନୁରୋଧ କରୁଛି। ବିଶେଷ ଭାବରେ ଏଇନା ଦୃଷ୍ଟି ଦେବାକୁ ପଡ଼ିବ ଯେ ଖରିଫ ଋତୁ ବି, ରବି ଋତୁ ତ ମାଡ଼ ଖାଇଗଲା ଚାଷୀଙ୍କର, ଯେଉଁ ଖରିଫ ଋତୁ ଆସୁଛି, ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଯଦି ସରକାରଙ୍କ ପକ୍ଷରେ ନ ହୁଏ, ଅର୍ଥନୀତି ଆହୁରି ବିପଦ, ଅର୍ଥନୀତି ତ ବିପର୍ଯ୍ୟସ୍ତ ହେବ, ଆହୁରି ବିପର୍ଯ୍ୟସ୍ତ ହେବ। ତେଣୁ ସେଥିପାଇଁ ପନିପରିବା ହଉ, ଧାନ ହଉ, ଡାଲି ଜାତୀୟ ପଦାର୍ଥ ହଉ, ଦୁଗ୍ଧ ଜାତୀୟ ପଦାର୍ଥ ହଉ, ମାଛ ହଉ, ଯାହା ହଉ, ସେସବୁ ଜିନିଷ ଚାଷୀମାନେ ଯେପରି ଭାବରେ ସୁଚାରୁ ରୂପେ, ସେଥିପାଇଁ ଲୋକେ ଲୋକଙ୍କୁ ସରକାର ଅର୍ଥ ସାହାଯ୍ୟ ସମ୍ପୂର୍ଣ୍ଣ ରୂପେ କରନ୍ତୁ। ପିଛିଲା ଋଣକୁ ପୁରା ମୂଳ ସୁଧ ସବୁ ଛାଡ଼ନ୍ତୁ। ଏବେଠାରୁ ପ୍ରସ୍ତୁତ ହେଇ 27 ତାରିଖରୁ ଆରମ୍ଭ ହେଉଛି ଆମର ଧାନ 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 ଚାଷ କାର୍ଯ୍ୟ। ସେଥିପାଇଁ ଆଜିଠାରୁ ପ୍ରସ୍ତୁତ ହେଇ ସେଥିପାଇଁ କରନ୍ତୁ, ନହେଲେ ଅବସ୍ଥା ଆହୁରି ସାଂଘାତିକ ହେବ। ମୋର ଆଶା ଏବଂ ବିଶ୍ୱାସ, ଏଇ 10-15 ଦିନର ଲକଡାଉନରେ ଯେଉଁ ଅଭିଜ୍ଞତା ହେଇଛି ଏବଂ ଯେଉଁ ସାଧାରଣ ଗରିବ ଲୋକଙ୍କର ଯେଉଁ ଅସୁବିଧା ହେଇଛି, ସେ ଅସୁବିଧାକୁ ନିଶ୍ଚିତ ଭାବରେ ସରକାର ଉପଲବ୍ଧି କରିଥିବେ ଏବଂ ସେଇ ଶିକ୍ଷା ପାଇ ଆସନ୍ତା ଦିନମାନଙ୍କରେ ଯେମିତି ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଅସୁବିଧା ନ ହେବ, ସେଥିପାଇଁ ନିଶ୍ଚୟ ଦୃଷ୍ଟି ଦେବେ। ନଚେତ୍ ଅବସ୍ଥା ଆହୁରି ସାଂଘାତିକ ହେବାକୁ ଯାଉଛି। କାରଣ ଏପର୍ଯ୍ୟନ୍ତ ତ ଆମେ ନିୟନ୍ତ୍ରଣ କରିପାରିନାହାନ୍ତି, ବରଂ ଗତ 7-8 ଦିନ ଭିତରେ ଏଟା ବଢ଼ିଛି। ସେଇ ବଢ଼ିବା ଦୃଷ୍ଟିରୁ ଏବଂ ଲୋକ ଯେଉଁ ହଇରାଣ ହେଇଛନ୍ତି ସେ ଦୃଷ୍ଟିରୁ ଏବଂ ଭବିଷ୍ୟତ କଥା ଚିନ୍ତା କରି ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଅବସ୍ଥା ସାଂଘାତିକ ହେବାକୁ ଯାଉଛି।